ଆଜି ସକାଳୁ ସକାଳୁ କାଉକୁ ବିସ୍କେଟ୍ ଦେଇସାରିଲା ପରେ ମୁଁ ଭାବିଲି କ'ଣ ଖାଇବି, କ'ଣ ଖାଇବି? ଦେଖିଲା ବେଳକୁ ବାସି ପୁରୀ ତରକାରୀ ଥିଲା ଆଉ କଞ୍ଚା ଲଙ୍କା ଦଳି ଦାଳିକି ଖାଇବାକୁ ବାହାରିଲା ବେଳକୁ ବିଲେଇ କହିଲା, "ମୁଁ ଖାଇବି।" ବିଲେଇକୁ ଦେଇସାରିଲା ପରେ ତାପରେ ପୁଅ ଜମା ବି ଖାଉନଥିଲା। ପୁଅକୁ ତା ବାପାକୁ ଦେଖେଇକି ଭିଡ଼ିଓ କଲେ, ସେ ଖାଇଲା। ଖାଇସାରିଲା ପରେ ମୁଁ ଚାଲିଲି, ତାର ଖାଦ୍ୟ ସରିଯାଇଥିଲା, ତ ସେଥିପାଇଁ ଖାଦ୍ୟ ପ୍ରସ୍ତୁତ କରିବି ବୋଲି। ସେ କହିଲା, "ମୁଁ ବି ଦେଖିବି।" ଦେଖିଲେ, ତାକୁ ଧରି ଧରିକି ହିଁ ରୋଷେଇ କରିବାକୁ ପଡ଼ିଲା। ଏତେ ଦୁଷ୍ଟ ହେଉଛି, କହୁଛି, "ମୋତେ ଧରିକି ହିଁ ସବୁ କାମ କର।" ଯାହା ହଉ, ସେମିତି ଧରି ଧରି କରି ମୁଁ ତାର ସବୁ ଭଜାଭୁଜି କରିଦେଇକି କୁଣ୍ଡ ପ୍ରସ୍ତୁତ କରିଦେଲି। ସେ କହିଲା, "ଜେଜେ କେତେବେଳେ ଆସିବେ, କେତେବେଳେ ଆସିବେ, ମୁଁ ଖେଳିବି।" ତା ଭିତରେ ବାପା ପଳେଇ ଆସିଲେ। ତାପରେ ବିଲେଇ ଆସିକି ପୁଅ ପାଖରେ ଆସିଲା। ବିଲେଇକୁ ସେ କେମିତି ଗେଲ କରୁଛି ଦେଖନ୍ତୁ। ପରି ଆଜି ନଣ୍ଡା ହେଇଯାଇଛି ଆଉ ପରିକି ଦେଖିକି ପୁଅ ଚିହ୍ନି ପାରୁନି। "ଆରେ, ତମେ କିଏ ମହିଳା? ମୁଁ ତମକୁ ଚିହ୍ନି ପାରୁନି।" ତାପରେ ସେ ଦୁଇ ଜଣ ଚିହ୍ନା ଚିହ୍ନି ହେଇସାରିଲା ପରେ ବସିକି ଖେଳିଲେ। ଆଜି ଆମର ଆଞ୍ଚ ପ୍ରସ୍ତୁତି ହେଉଛି। ମାଟି ଯେଉଁ ଆମର ଭେଦା ହେଇକି ରହିଥିଲା, ଆଞ୍ଚ ହେଇଯାଇଛି। ତାପରେ ମୁଁ ଚାଲିଲି ଖାଇବା ପାଇଁ। ତାପରେ କ'ଣ କଲି ନା ବଡ଼ି ଟିକେ ଚୁରି ଦେଇକି ବଡ଼ି ଚୁରା ଆଉ ପଖାଳ ଖାଇଦେଲି। ଖାଇସାରିଲା ପରେ ହାଣ୍ଡି ବସି ଦେଇ ଭାତ ରୋଷେଇ କଲି। ଭଲ ଲାଗିଥିଲା, ଲାଇକ୍, ସବସ୍କ୍ରାଇବ୍। ବାଏ, ଭଲରେ ରୁହନ୍ତୁ।